ପ୍ରଗତି ପଥରେ ପାହାଡପୁର ରାଷ୍ଟ୍ରପତିଙ୍କ ଗାଁରେ ମହିଳାଙ୍କୁ ସ୍ୱାବଲମ୍ବୀ ପାଇଁ ଗୁରୁମନ୍ତ୍ର ଏସ୍ଏଲ୍ଏସ୍ ଟ୍ରଷ୍ଟ ପକ୍ଷରୁ ଅଭିନବ ପ୍ରୟାସ ମହିଳାଙ୍କୁ ଦେଉଛି ଛତୁ ଚାଷର ପ୍ରଶିକ୍ଷଣ ଏ ହେଉଛି ମହାମହିମ ରାଷ୍ଟ୍ରପତିଙ୍କ ଗାଁ ପାହାଡପୁର ଗାଁର ସଂଖ୍ୟାଧିକ ଲୋକ ଗରିବ ଶ୍ରେଣୀର ହୋଇଥିବା ବେଳେ ସମସ୍ତେ ପ୍ରାୟ ଦିନମଜୁରିଆ ଭାବେ କାମ କରି କାଳାତିପାତ କରିଥାନ୍ତି କର୍ମସଂସ୍ଥାନ କହିଲେ କିଛି ବି ନାହିଁ ଏହାକୁ ଦେଖି ମହାମହିମ ରାଷ୍ଟ୍ରପତିଙ୍କ ଦୁଇ ପୁଅ ଏବଂ ସ୍ୱାମୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏସ୍ଏଲ୍ଏସ୍ ଟ୍ରଷ୍ଟ ପକ୍ଷରୁ ଆରମ୍ଭ କରାଯାଇଥିଲା ଏକ ଅଭିନବ ପ୍ରୟାସ ଗାଁର ମହିଳାମାନେ କିପରି ଆଗକୁ ଯାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ସେ ନେଇ ଟ୍ରଷ୍ଟ ପକ୍ଷରୁ ପ୍ରଥମେ 81 ଜଣ ମହିଳାଙ୍କୁ ଛତୁ ଚାଷ ପାଇଁ ପ୍ରଶିକ୍ଷଣ ଦିଆଯାଇଥିଲା ଏହାକୁ ନେଇ ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ରୋଜଗାର କରି ପରିବାର ପ୍ରତିପୋଷଣ କରିବାରେ ଏବେ ସଫଳ ହୋଇଛନ୍ତି ଏସ୍ଏଲ୍ଏସ୍ ଟ୍ରଷ୍ଟ ଏବଂ ନାବାର୍ଡ ସଂସ୍ଥାକୁ ଯୋଡ଼ିକି ଏସ୍ଏଲ୍ଏସ୍ ଟ୍ରଷ୍ଟ ମାଧ୍ୟମରେ ଆମେ ପ୍ରଥମେ ଟ୍ରେନିଂ ନେଲୁ 15 ଦିନ ଛତୁ ଚାଷ ପାଇଁ ତାପରେ 15 ଦିନ ନେଇସାରିଲା ପରେ ସେଥିରେ ପ୍ରାକ୍ଟିକାଲ ସହ ଆମେ କରିଲୁ ଆଉ ଶିଖିଲୁ ପୁରା ଶିଖିଲା ପରେ ଆମକୁ ସବୁ ବିହନ ଦିଆହେଲା ତାପରେ ଆମେ ସମସ୍ତେ ଚାଷ କଲୁ ଚାଷ କରିକି ଆମେ ବହୁତ ପଇସା ରୋଜଗାର କଲୁ ଆମେମାନେ ଚାଷ କରିକି 2 ପଇସା ରୋଜଗାର କରୁଛୁ ଆମ ଅଞ୍ଚଳବାସୀର ଯେତିକି ମାଆମାନେ ଅଛନ୍ତି ସେମାନେ ବି ଘରେ ରହିକି ଆମ ଭଳିଆ ଚାଷ କରିକି 2 ପଇସା ରୋଜଗାର ପାଇଁ ଚେଷ୍ଟା କରିବାକୁ ମୁଁ ଆଶା କରୁଛି ପ୍ରଥମେ ଜାଣିନଥିଲୁ ମାନେ ଛତୁ ଚାଷ କରିକି ଆମେ ଏମିତି ଖୁସିରେ ରହିବ ବୋଲି କିନ୍ତୁ ଆମେ ଏବେ ଜାଣିଗଲୁ ଆମେ ବହୁତ ଖୁସି ଅଛୁ ଆଉ ଆଗକୁ ମଧ୍ୟ ଆମେ ଚାଷ କରିବୁ ଆଉ ଲୋକମାନଙ୍କୁ ବି ଆମେ ଶିଖେଇବୁ ଆଉ ଟ୍ରେନିଂ ଦେବୁ ଆମେ ଏସ୍ଏଲ୍ଏସ୍ ଟ୍ରଷ୍ଟର ଉନ୍ନୟନ ସଂଯୋଜକ କହିଛନ୍ତି ଯେତେବେଳେ ମହିଳାମାନେ ସଶକ୍ତିକରଣ ହୋଇପାରିବେ ସେତେବେଳେ ଯାଇ ଭାରତବର୍ଷ ବିକାଶ ଦିଗରେ ଅଗ୍ରସର ହୋଇପାରିବ ଏବଂ ବିକଶିତ ଭାରତ ଗଠନ ହୋଇପାରିବ ଯାହା ଆଜି ପାହାଡପୁର ମହିଳାଙ୍କ ପାଖରେ ଦୃଶ୍ୟମାନ ହୋଇଛି ସେମାନେ ଆଜି ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଆଗକୁ ଏହିଭଳି ରାଜ୍ୟର ପ୍ରତ୍ୟେକ ଅଞ୍ଚଳର ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ସେମାନେ ସଫଳ ହେବେ ଏବଂ ଭାରତର ବିକାଶ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିବେ ବୋଲି କହିଛନ୍ତି ଅର୍ ହମଲୋଗ ମହିଳା ଇସଲିଏ ରହି କି ହମଲୋଗ ମାନନା ଇଏ ହେ କି ମହିଳା ଏକ ବାର ସଶକ୍ତିକରଣ ହୋ ଜାଏଗା ମହିଳା ସ୍ୱାବଲମ୍ବୀ ହୋ ଜାଏଗୀ ତୋ ପରିବାର ଅପନେ ଆପ ସ୍ୱାବଲମ୍ବୀ ହୋ ଜାଏଗା ଅର୍ ବିକାଶ କି ଓର ଅଗ୍ରସର ହୋ ଜାଏଗା ଇସି ଉଦ୍ଦେଶ୍ୟ ହମ ଲୋକ ଆଗେ ବଢ଼ ରହେ ଅର୍ ବହୁତ ହି ଜଲ୍ଦି ହମ ଲୋକ ଲଗତା ହେ କି ପାହାଡପୁର କେ ବାଦ ଆଗେ କେ ଏରିଆ ମେ ଅର୍ ପୁରେ ରାଜ୍ୟ ମେ ହମ ଲୋକ ଇସକୋ ଅର୍ ଫୈଲାନେ କି କୋସିସ କରୁ ତେବେ ଏଭଳି ପଦକ୍ଷେପ ଭାରତକୁ ବିକାଶ ଦିଗରେ ନିଶ୍ଚୟ ସହାୟକ ହେବା ସହିତ ମହିଳାମାନଙ୍କୁ ସଶକ୍ତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ